ଏକ ପକ୍ଷ ଭଲ ପାଇବା। ଏମିତି ଗୋଟେ ଭଲ ପାଇବା ଯେଉଁଠିକି ଆପଣ ସେଠି ସବୁ କିଛି ପାଇପାରିବେ। ସେ ଭଲ ପାଇବାରେ ମଜା ଥାଏ ଆଉ କଷ୍ଟ ବି ଥାଏ, ନା କହି ହୁଏ ନା ସହି ହୁଏ। ସେମିତି ଏକ ଭଲ ପାଇବା ଗୋଟେ ସାଙ୍ଗର କଲେଜ ଟାଇମ୍ରେ ଏମିତି ଗୋଟେ ଝିଅ ତାକୁ ପସନ୍ଦ ଆସିଥିଲା। ପସନ୍ଦ ଆସିଲା ଭିତରେ ସେ ଦୁଇ ଜଣ ସାଙ୍ଗ ହୋଇ ବୁଲାବୁଲି ସବୁକିଛି କରନ୍ତି, ସାଙ୍ଗ ହିସାବରେ କଥାବାର୍ତ୍ତା ହୁଅନ୍ତି, ଏତେ କ୍ଲୋଜ୍ କ୍ଲୋଜ୍ ସାଙ୍ଗ ହେଇଗଲେ। କିନ୍ତୁ ପୁଅ ସବୁବେଳେ ଭାବେ ଯେ ଝିଅର କଥାବାର୍ତ୍ତା, ଚାଲିଚଳନ ତାକୁ ଭଲ ପାଇଲା ପରି ଲାଗେ। ସେ ଭାବେ କି ଝିଅ ମୋତେ ଭଲ ପାଉଛି, ହେଲେ କହୁନି କାହିଁ। କିନ୍ତୁ ପୁଅ ଚାହୁଁଛି କହିବାକୁ, ହେଲେ କହିପାରୁନି। କାରଣ କ'ଣ, ତାର ବନ୍ଧୁତାଟା ଭାଙ୍ଗିଯିବ। କାରଣ ସେ ଯଦି କହିଦେଉଛି ଯେ ନାଇଁ ତୋତେ ମୁଁ ଭଲ ପାଉଛି, ଯଦି ଝିଅ ମନା କରିଦେଉଛି ତାହେଲେ ସେ ତାର ଗୋଟେ ବନ୍ଧୁତ୍ୱକୁ ହରେଇଦେବ। ଆଉ ଝିଅ ତା ସାଙ୍ଗରେ ଏତେ କ୍ଲୋଜଲି ନିଜ ଭାଇକି ଯେତିକି ଭଲ ପାଉଛି, ମୋ ସାଙ୍ଗକୁ ବି ସେତିକି ଭଲ ପାଉଛି। ତ ଏମିତି ତାଙ୍କ ଭିତରେ ଚାଲିଲା ଚାଲିଲା ଚାଲିଲା। ସମସ୍ତେ ବି ଚିଡ଼ାନ୍ତି ସାଙ୍ଗଟାକୁ, ଆଉ ସାଙ୍ଗ ଭାଉଜ କେମିତି ଅଛନ୍ତି, କ'ଣ ତମର ତ ହେଲା, ଇଏ ନାହିଁ ସିଏ ନାହିଁ, ବହୁତ କଥା କହନ୍ତି ସାଙ୍ଗସାଥି କଥା। ଇଏ କହେ ନାରେ ସେମିତି କିଛି ନାହିଁ, ଆମେ ଜଷ୍ଟ ସାଙ୍ଗ ହିସାବରେ କଥା ହେଉଛୁ, ତମେ ଦେଖୁଛ ତ। ହଁ ସାଙ୍ଗ ନା କ'ଣ ଆମେ ସବୁ ଜାଣୁଛୁ ଯେ, ହଉ ଚାଲୁ ଚାଲୁ। ଏମିତି ଚାଲିଲା ଚାଲିଲା ଚାଲିଲା। ତାପରେ ସେ ଝିଅ ଲାଷ୍ଟରେ ବାହା ହେଇଗଲା। 3-4 ବର୍ଷ ହବ ବାହାଘର ହେଇଗଲାଣି। ତାର ପୁଅଟେ ନା ଝିଅଟେ କ'ଣ କହୁଥିଲେ ମୋର ମନେ ନାହିଁ। ମୋର ଗୋଟେ କହିବା କଥା କି ଆପଣ ଯେଉଁମାନେ ବି ଭଲ ପାଉଛନ୍ତି, ୱାନ୍ ସାଇଡ଼୍ ଭଲ ପାଉଛନ୍ତି, ମାନେ ଆପଣଙ୍କ ମନରେ ଅଛି ଭଲ ପାଇବାଟା କିନ୍ତୁ କହିପାରୁନାହାନ୍ତି, ପ୍ଲିଜ୍ ଦୟାକରି କହିଦିଅନ୍ତୁ। କାରଣ ମନରେ ନହେଲେ ଅଫସୋସ ଗୋଟେ ରହିଛି। ଏ ଦୁନିଆରେ ଯିଏ ବି ହଉ ସମସ୍ତେ ଭଲ ପାଆନ୍ତି, ନୁହଁ ଯେ ଖାଲି ଭଲ ପାଇବାଟା ହଉ ହଉ ହେଇଯାଏ, ସେଇଟା ବି ସତ କଥା। କିନ୍ତୁ ଆଖିର ଦେଖା ମନର କଥା। ଆପଣମାନେ ଯାହାକୁ ବି ଭଲ ପାଉଛନ୍ତି, ମନରେ ଯଦି ତା ପ୍ରତି ଭଲ ପାଇବା ଆସୁଛି, ଥରେ କହିକି ଦେଖନ୍ତୁ ନା। ହଁ କଲେ ହଁ କରିବ, ନାହିଁ କଲେ ନାହିଁ ନା। ମୋ ସାଙ୍ଗଟାକୁ ବି କହିଲି, ଆଉ ବାହାଘର ତ ହେଇଗଲାଣି, ପଚାର ଥରେ ଗୋଟେ, ତୋତେ ଲାଗୁଥିଲା ନା ନାଇଁ ଝିଅ ବି ତୋତେ ଭଲ ପାଉଛି ବୋଲି, ଗୋଟେ ଥର ପଚାରିକି ଦେଖ। ସେ କହିଲା ନାଇଁ ରେ, କାଲି ତ ପଚାରିନଥିଲି, ଆଜି କେମିତି ପୁଣି ପଚାରିବି। ଏମିତି ହେଉଛି ୱାନ୍ ସାଇଡ଼୍ ଲଭ୍। ଆପଣମାନେ ଯେଉଁମାନେ ବି କରୁଛନ୍ତି, ଭଲ ପାଆନ୍ତୁ, ଦୁନିଆଟା ଭଲ ପାଆନ୍ତୁ। ଏତିକି କହିବି, जब किसी की तरफ दिल झुकने लगे, आँखों आँखों में इकरार होने लगे, बोल दो अगर तुम्हें प्यार होने लगे, होने लगे प्यार होने लगे। ଗୀତ ତ ଭଲ ଗାଏନି, ତଥାପି ଗାଉ ଗାଉ ଗାଇଦେଲି। ଯଦି ଭଲ ଲାଗୁଛି ଭିଡ଼ିଓଟି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆ ସବୁଠୁ ବଢ଼ିଆ। ଜୟ ହିନ୍ଦ।